ରାଇରଙ୍ଗପୁରରେ ପବିତ୍ର ହେରାପଞ୍ଚମୀ ମହାସମାରୋହରେ ପାଳିତ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଶ୍ରୀଗୁଣ୍ଡିଚା ବିଜେ। ପବିତ୍ର ରଥଯାତ୍ରା ଅନ୍ୟ ଏକ ଉତ୍ସବ ଅଛି ହେରାପଞ୍ଚମୀ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଛାଡି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଧରି ଶ୍ରୀଗୁଣ୍ଡିଚା ତଥା ନିଜ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରା କରିଛନ୍ତି। ଏହାକୁ ନେଇ ମା ଲକ୍ଷ୍ମୀଙ୍କ ମନରେ ଅନେକ ଦୁଃଖ, ବିରହ, ମାନ ଓ ଅଭିମାନ। ଇତିମଧ୍ୟରେ 4 ଦିନ ଅତିକ୍ରାନ୍ତ ହେଲାଣି। ତେଣୁ ମା ଲକ୍ଷ୍ମୀ ମା ବିମଳାଙ୍କ ପାଖରେ ନିଜର ଦୁଃଖ ଜଣାଇ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଗୋପନରେ ଅନୁମତି ନେଇଥିଲେ। ଆଜି ଗୁରୁବାର ରାତ୍ରି 9 ଘଟିକା ପରେ ପରେ ଧୂପ ପୂଜା, ମଇଲମ ନୀତିକାନ୍ତି ଅନୁସାରେ ମା ଲକ୍ଷ୍ମୀ କନକ ଲାଗି ପାଟ ଶାଢୀ ଅଳଙ୍କାର ଆଭୂଷଣ ହୋଇ ବଡ଼ଦାଣ୍ଡ ଦେଇ ଘଣ୍ଟ, ଛତା, ପଟୁଆ, ବାଜା, ରୋଷଣୀ ବାଣ ଫୁଟାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ରଘୁନାଥ ଜୀଉ ମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ପହଞ୍ଚିଥିଲେ। ସମଗ୍ର ଅଞ୍ଚଳରେ ଏହି ଭବ୍ୟ ଦୃଶ୍ୟ ଦେଖିବା ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା। ମା ମନ୍ଦିର ପାଖରେ ପହଞ୍ଚିବାରୁ ଜଗନ୍ନାଥ ମହାପ୍ରଭୁ 9 ଦିନରେ ଯାତ୍ରା ନ ସରିଲେ ସେ ଶ୍ରୀମନ୍ଦିର ଫେରିବେ ନାହିଁ ବୋଲି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କୁହନ୍ତି। ଏହା ଶୁଣି ଅଭିମାନୀ ମା ଲକ୍ଷ୍ମୀ ନିଜର ଅସନ୍ତୋଷକୁ ଜାହିର କରିବା ପାଇଁ ଶ୍ରୀମନ୍ଦିର ଫେରିବା ବେଳେ ନନ୍ଦିଘୋଷ ରଥ ଖଣ୍ଡେ ଭାଙ୍ଗି ଦେଇ ଫେରି ଯାଇଥିଲେ। ଏହି ଭବ୍ୟ ପରମ୍ପରାକୁ ହେରାପଞ୍ଚମୀ ବୋଲି କୁହାଯାଏ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।